ପିଲାମାନେ ଆଜି ଆମେ ରୁକାର ପାଠ ବିଷୟରେ ଲେଖି ଶିଖିବା। ରୁକାର ଯୋଗ କ ମିଶାଣ ରୁ କ୍ରୁ, ଖ ମିଶାଣ ରୁ କ୍ରୁ, ଗରୁ ଫଳା ଗ୍ରୁ, ଘରୁ ଫଳା ଘୃ, ଚରୁ ଫଳା ଚୃ, ଛରୁ ଫଳା ଛୃ, ବର୍ଗଜରୁ ଫଳା ଜୃ, ଝରୁ ଫଳା ଝୃ, ଟରୁ ଫଳା ଟୃ, ଠରେ ରୁ ଫଳା ଠୃ, ଡରେ ରୁ ଫଳା ଡ୍ରୁ, ଢରେ ରୁ ଫଳା ଡ୍ରୁ, ମୂର୍ଧଣ୍ୟ ରୁ ଫଳା ଣୁ, ତରେ ରୁ ଫଳା ତୃ, ଥରେ ରୁ ଫଳା ଥୃ, ଧରେ ରୁ ଫଳା ଦ୍ରୁ, ଧରେ ରୁ ଫଳା ଦ୍ରୁ, ନରେ ରୁ ଫଳା ନୃ, ପରେ ରୁ ଫଳା ପୃ, ଫରେ ରୁ ଫଳା ଫୃ, ବରେ ରୁ ଫଳା ଭୃ, ଭରେ ରୁ ଫଳା ଭୃ, ମରେ ରୁ ଫଳା ମୃ, ଜରେ ରୁ ଫଳା ଜୃ, ରରେ ରୁ ଫଳା ଋ, ଳରେ ରୁ ଫଳା ଋ, ସରେ ରୁ ଫଳା ସୃ, ମୂର୍ଧଶ୍ଵ ରୁ ଫଳା ସୃ, ଦନ୍ତଶ୍ଵ ରୁ ଫଳା ସୃ, ହରେ ରୁ ଫଳା ହୃ, ତରେ ରୁ ଫଳା ତୃ, ମୂର୍ଧେଣ ତୃଣ, ମରେ ରୁ ଫଳା ମୃଗ ମୃଗ, ବରେ ରୁ ଫଳା ଭୃ, ମୂର୍ଧନେଶ ବୃଷ, ଗରେ ରୁ ଫଳା ଗୃହ ଗୃହ, ବରେ ରୁ ଫଳା ବୃଥା ବୃଥା, करे ରୁ ଫଳା କୃ, ମୂର୍ଧନେଶ ହସେଇକାର ସି କୃଷି, ପରେ ରୁ ଫଳା ପୃ, ଥର ହସେଇକାର ଥି, बर ଦୀର୍ଘିକାର ବି ପୃଥିବୀ, ତାଲବେଶ ରୁକାର ସୃ, ଗରାକାର ଗାଳ ଶୃଗାଳ, करे ରୁକାର କୃ, ମୂର୍ଧନେଶ କ କୃଷକ, ନରେ ରୁ ଫଳା ନୃ, ପ ତରେ ହସେଇକାର ତି ନୃପତି, बरे ରୁ ଫଳା ବୃ, ମୂର୍ଧନେଶ ଭରାକାର ଭା, ଦନ୍ତନର ହସକାର ନୁ ବୃଷଭାନୁ, ଅ ଧର ହସେଇକାର ଧି, करे ରୁ ଫଳା କୃତ ଅଧିକୃତ। ଧନ୍ୟବାଦ ପିଲାମାନେ। ପିଲାମାନେ କାଲି ଆମେ ଆଉ ଗୋଟେ ନୂଆ ପାଠ ବିଷୟରେ ଲେଖି ଶିଖିବା। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ସବସ୍କ୍ରାଇବ୍ କରିବେ।